ଆଇପିଏଲ୍ର ସପ୍ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଛି। ଚେନ୍ନାଇର ବିଶାଳ 211 ରନ୍ର ଟାର୍ଗେଟକୁ ପିଛା କରି ରୋମାଞ୍ଚକର ବିଜୟ ହାସଲ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଦଳ ଚାରି ୱିକେଟ୍ ହରାଇ 19.3 ଓଭରରେ 211 ରନ୍ କରି ମ୍ୟାଚ୍ ଜିତି ନେଇଛି। ଲକ୍ଷ୍ନୌ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି 20 ଓଭରରେ ସାତ ୱିକେଟ୍ ହରାଇ 210 ରନ୍ ସଂଗ୍ରହ କରିଥିଲା ଚେନ୍ନାଇ। ଫଳରେ ଲକ୍ଷ୍ନୌ ସାମ୍ନାରେ 211 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଓପନର ରବିନ ଉଥାପ୍ପା ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଛନ୍ତି। 27 ବଲ୍ରେ ଆଠଟି ଚୌକା ଓ ଗୋଟିଏ ଛକା ସହାୟତାରେ 50 ରନ୍ର ଦମଦାର ଇନିଂସ ଖେଳିଛନ୍ତି ଉଥାପ୍ପା। ଶିବମ ଦୁବେ 30 ବଲ୍ରେ 49 ରନ୍ ଓ ମଇନ ଅଲି 35 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଶେଷ ଭାଗରେ ଅମ୍ବାତି ରାୟୁଡୁ 20 ବଲ୍ରେ 27 ରନ୍, କ୍ୟାପ୍ଟେନ୍ ଜାଡେଜା ନଅ ବଲ୍ରେ 19 ରନ୍ ଓ ଧୋନି ଛଅ ବଲ୍ରେ 16 ରନ୍ ଇନିଂସ ଖେଳି ଚେନ୍ନାଇର ସ୍କୋର 200 ପାର କରାଇଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପକ୍ଷରୁ ଅଭେଶ ଖାନ, ଆଣ୍ଡ୍ରିଉ ଟାଇ ଓ ରବି ବିଷ୍ଣୋଇଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଚେନ୍ନାଇର 211 ରନ୍ ଟାର୍ଗେଟ୍ ପୂରା କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦୁଇ ଓପନର କେଏଲ୍ ରାହୁଲ ଓ କ୍ୱିଣ୍ଟନ୍ ଡିକକ୍ ଆରମ୍ଭରୁ ଲଢ଼ୁଆ ପ୍ରଦର୍ଶନ କରିଥିଲେ। ଦଳର ସ୍କୋର 10.2 ଓଭରରେ 99 ରନ୍ ହୋଇଥିବା ବେଳେ ଲକ୍ଷ୍ନୌର ପ୍ରଥମ ୱିକେଟ୍ ଯାଇଥିଲା। ରାହୁଲ 40 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ 11.2 ଓଭରର ଖେଳ ଚାଲୁଥିବା ବେଳେ ଲକ୍ଷ୍ନୌର ଦ୍ୱିତୀୟ ୱିକେଟ୍ ଯାଇଥିଲା। ଦ୍ୱିତୀୟ ୱିକେଟ୍ ପାଇଁ ଖେଳିବାକୁ ଆସିଥିବା ମନୀଷ ପାଣ୍ଡେ ମାତ୍ର 5 ରନ୍ କରି ତୁଷାର ଦେଶପାଣ୍ଡେଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଅନ୍ୟପଟେ ଡିକକ୍ ବ୍ୟାଟିଂ ଜାରି ରଖିଥିଲେ। ହେଲେ ଦଳର ସ୍କୋର 139 ରନ୍ ବେଳେ ଡିକକ୍ 61 ରନ୍ କରିଥିବା ବେଳେ ଧୋନିଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଦଳର ସ୍କୋର 171 ହୋଇଥିବା ବେଳେ 17.2 ଓଭର ଖେଳ ହୋଇଥିଲା। ଶେଷ ବେଳକୁ ଇଭିନ୍ ଲୁଇସ୍ ଓ ଆୟୁଷ ବାଦୋନି ଜବରଦସ୍ତ ବ୍ୟାଟିଂ କରି ମ୍ୟାଚ୍ ଜିତାଇଥିଲେ। ଲୁଇସ୍ 23 ବଲ୍ରେ 55 ରନ୍ ଓ ଆୟୁଷ ବାଦୋନି ନଅଟି ବଲ୍ରେ 19 ରନ୍ କରି ଅପରାଜିତ ରହିଲେ। ଲକ୍ଷ୍ନୌ 19.3 ଓଭରରେ ଚାରିଟି ୱିକେଟ୍ ହରାଇ ମ୍ୟାଚ୍ ଜିତି ଯାଇଥିଲା।